नमस्कार प्राइम ओडिसा को आपन को स्वागत करू छी मु स्मृति लग्ना। प्रथमे नजर पकाइबा हेडलाइंस उपरे। महंगा मामला रे अथाकाटी रे मंत्री प्रताप जेना, पीए बापे विश्वाल, शरत और प्रफुल्लों का कॉल रेकॉर्ड जांच पर निर्देश देले सालेपुर जेएमएफसी कोर्ट। सीडीआर रो मिलिब कि मंत्री प्रताप जेना को संपृक्ति रो सुराग। खमुनी ममिता प्रतिवाद, ढेंकानाल और अनुगुल रे बीजेपी कला पताका प्रदर्शन बेले उठाई नहीं, जंगल रे छाड़ी देला पुलिस, गणेश बजार रे बीजेडी कर्मी को गुंडागर्दी। ममिता समय रे अंजना अड़ुआ, 2000 मसीहारे बीजेडी पाई अग्निकन्या थिबा अंजना एबे विरोध रे धरिछंती झंडा। अर्गस स्टूडियो रे आवेग भरा निवेदन। नीति नैतिकता और स्वच्छ भावमूर्तिर भौरी श्वासरुद्ध होइनि कि बीजेडी सरकार, मंत्री दिव्यशंकर मामलें दलर दोहरा मापदंड काहीकि, छाया दुर्नीति रे तीन मंत्री को विदा करथिबा नवीन कैप्टेन को पोळै नेले काहीकि, कलाहांडीरु होइछि कि नवीन शासन चरित्रर युटर्न। रत्न न गणिबा पई मिच्छर सहारा, भितर रत्न भंडार चाबी हजिबा महाविवादर धीरे धीरे खोलुछि असल गुमर। सरकारी आरटीआई तथ्य व बाबूं बयान रे नाही तालमेल, रत्न भंडार न खोलिबाकु होइछि कि षड्यंत्र, धीरे धीरे हटुछि डुप्लिकेट चाबी हजिबा पछर रहस्य। गाँ बनिछि विधवा उपत्यका, मदरंगा जोड़ी गाँवर बहु मानकर मधुभरा राति रे विष पकाई देछि गाँ पाख खणिखादान, विधवा साजिछंती डजन डजन कम बयसर बहु, देखिबा केन्दुछरु अर्गसर स्पेशल रिपोर्ट। छ दशंधि कोहो कमिनी, हीराकुद बुड़ी अंचल विस्थापित दुख जीव केबे, 2012 राज्य सरकार कहते होइछि समस्या समाधान, किंतु एबे भविष्यत को नहीं अंधारे 20,000 अधिक विस्थापित परिवार, देखिबा ग्राउंड जीरो रो रिपोर्ट। राज्य रे पुणी रंगीन हेब रंगमंचर दुनिया, कोविड कटकणा कोहल परे मेकअप डायलॉग पेंडल रेडी, राज्य रे यात्रा मेलोडी ओपेरा को मिली ग्रीन सिग्नल, अपेक्षा रे दर्शक। संपूर्ण खबर को आसीबा, महंगा मर्डर मामलें बढ़ला प्रताप जेनांक अड़ुआ, पीए बापे विश्वाल और प्रफुल्लंकर कॉल रेकॉर्ड जांच करने को निर्देश देते सालेपुर जेएमएफसी कोर्ट। महंगा ब्लॉक अध्यक्ष शरत नायकंक मोबाइल कॉल रेकॉर्ड दाखल निर्देश देते कोर्ट। मृत प्रफुल्ल विश्वाल सीडीआर जांच हेले सत्यर पर्दाफाश हो आशा रखिंट रमाकांत बराल। अथाकाटीरे मंत्री प्रताप जेना, महंगा डबल मर्डर, कोर्ट को बड़ निर्देश। मंत्री प्रताप जेना को बाबदरे तदंत संपर्कित तथ्य देवाकु निर्देश। महंगा पुलिस को कड़ा निर्देश देले सालेपुर जेएमएफसी कोर्ट। मंत्री प्रताप जेना को पीए उमाशंकर विश्वाल और बापी को कॉल रेकॉर्ड दियो। महंगा ब्लॉक अध्यक्ष शरत नायकों को मोबाइल कॉल रिकॉर्ड दाखल निर्देश। मृत प्रफुल्ल विश्वाल सीडीआर दाखल पाई कहिले कोर्ट। महंगा डबल मर्डर और अभियुक्त प्रफुल्ल विश्वाल मृत्यु मामलें बढ़ला मंत्री प्रताप जेना अड़ुआ। महंगा डबल मर्डर केस रे मुदाला नंबर 13 अच्छा प्रताप जेना, बिना तदंत क्लीन चिट दे मुदाला तालिकारु बाद देउथिला पुलिस। हत्या षड्यंत्र अभियोग प्रतापों ना, प्रताप को पीए बापी विश्वाल और महांगा ब्लक अध्यक्ष शरत नायक हत्याकारी रखुले प्रत्यक्ष संपर्क, मंत्री और हत्याकारी एमाने जोगसूत्र थिबार अभियोग। मुख्य अभियुक्त प्रफुल्ल विश्वाल होता संदेहजनक मृत्यु, मृतदेह मिलता प्रताप जेना पर मालिकाना दुशासन जेना स्टकयार्ड निकटर। अब बड़ कथा थिला पुलिस कहिला प्रफुल्लंकर मोबाइल रे नाही सिम, एबे कोर्ट प्रफुल्ल विश्वाल बापी विश्वाल और शरत नायकंक कॉल डिटेल्स रेकॉर्ड सीडीआर दाखल पई महंगा पुलिस को निर्देश देछंती। कुलमणि बराळंक पुओ जे रमाकांत बराळ गोटे दरखास्त देकिरी
मान्यवर अदालत को प्रार्थना करथिले जे डायरेक्शन दिया जाऊ इन्वेस्टिगेशन अफिसर महंगा आईआईसी को सीडीआर कल्फर करिया पई कारण वर्षक भितर न मगेले सेटा आउ से देबे नै सेति पई मान्यवर हाकिम जेएमएफसी सालेपुर एई त पिटीशन को विचार करी तांकर से आज गत 18/11/2021 रे निर्देश देइछन्ती महंगा थाना आईआईसी जे कि तदंत भार नैछन्ती तांकू निर्देश देइछन्ती। प्रफुल्ल विश्वाल ओरफ काबुआ थिला महांगा डबल मर्डर घटनार अन्यतम अभियुक्त। मृत कुलमणि बराल पुओ रमाकांत बराल कहवा कथा काबुआ फोन करथिला नंबर थिला 9114582551। काबुआ कहला नना जगन्नाथ राण खाई कहते मंत्री प्रताप जेना आमको फसाई देला आमे तीनटी हत्याकांड में सामिल हेलु। फोन कला काबुआ आ तार कई घंटा पर संदेहजनक अवस्था काबुआर मृतदेह मिलला जहाक नहीं संदेह बढ़ी एवं कोर्ट का निर्देश मंत्री प्रताप जेना को अड़ुआ बढ़ाई कौ जो प्रताप जेना और बापी विश्वाल और अध्यक्ष मध यहाँ फोन जांच पे आम आवेदन करूँ से आज ग्रहण करदेश देखते सी डी आर टा कल रेकर्ड सी डी आर टा डिपोजिट करेंगे आई एस सी अर्डर रही कोर्टे सैटा आम कोर्ट थाना लिखीदेलु एसपी को देखूँ कितना मानवर कोर्टे अपिल कलु जो नदे आम बाध्य मानव कोर्टे अपिल करूँ। महांगा डबल मर्डर घटन मुदाला नंबर 13 होती मंत्री प्रताप जेना लगी दफा 302 हेले चार्जसीट्रु पुलिस हटाई देता मंत्री ना एवं लगी कोर्ट का छाट प्रताप जेना मंत्री पदर रे निरपेक्ष तदंत हो ब्यूरो इनपुट सह भुवनेश्वर प्रदीप्त महापात्र रिपोर्ट अर्गस न्यूज। थमुनी ममिता प्रतिवाद रिया ढेंकानाल और अनुगुल भी सीएम गस्त को बीजेपी विरोध कलापताका प्रदर्शन सहित ममिता न्याय दाबी तेबे एहारे भितरे गणेश बजार बीजेडी कर्मी गुंडागर्दी अभियोग पुलिस उपस्थित बीजेपी कर्मी को माड़ अभियोग आपटे अनुगुण में महिला कर्मी को पुरुष पुलिस व बीजेडी कर्मी द्वारा अटका जाता नहीं प्रश्न कर दल जुआड़े गले सियाड़े विरोध थमुनी ममिता प्रतिवाद प्रतिवाद करिबारु ढेंकानाल रे बीजेडी कर्मी को गुंडागर्दी बीजेपी नेता पुलिस जंगल रे छाड़ी देला ढेंकानाल अनुकूल रे भी ममिता को न्याय पाई निया कैप्टेन को इस्तफा पाई विरोधी विरोध गणतंत्र रे विरोध रो अधिकार अच्छी किंतु ढेंकानाल रो दृश्य देखंतु बीजेपी रो कला पताका प्रदर्शन मुख्यमंत्री को गस्त को विरोध करी नाराबाजी प्रथमे विरोध करूतबा बीजेपी नेता को उठाई नेला पुलिस गणेश बाजार छक रे बीजेडी रो गुंडागर्दी प्रतिवाद करूतबा बीजेपी नेता को उपरे बीजेडी रो आक्रमण पुलिस उपस्थिति रे देखंतु केमिति आक्रमण होउछि माड़ मरा जाउछि एपटे आउ एक दृश्य बीजेपी नेता को उठाई नहीं जंगल रे छाड़ी देउछंती गणेश बाजार छकटी बीजेडी रो किछि गुंडा आमको अटकेले दस्तावेजस्ती करके सेठी बाड़िया पिटा करछंती। नवीन पटनायक सरकार संपूर्ण अगणतांत्रिक होइछंती भारतीय जनता पार्टी रो जन आंदोलन को तांकर तीव्र भय नवीन पट्टनायक नेतृत्व रे आज जो ओडिशा रे नारी को मान अत्याचार बढ़ी तार प्रतिवाद रे आज ढेंकानाल रे नवीन पट्टनायक को आम विरोध करुचु कला पताका प्रदर्शन करुचु मंच बाहर पुलिस विरोधी को विरोध बड़े रे भी खाकी सुरक्षा किंतु यार भितर पुलिस उपस्थिति रे विरोधी को स्वर को गुंडागर्दी रे चापीबा को चेष्टा करथिला बीजेडी सीएम को ढेंकानाल गस्त पूर्वरु विरोधी को उठाई नहीं पुलिस थाना रखी थिला जंगल रे छाड़ी देथिला
ଅନୁଗୁଳରେ ବି ଜୋରଦାର ବିରୋଧ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ଗଡନ ଭାଙ୍ଗି ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ତେବେ ମହିଳା କର୍ମୀଙ୍କୁ ପୁରୁଷ ପୋଲିସ ଦ୍ୱାରା ଅଟକାଯିବା ଓ ବିଜେଡି କର୍ମୀ କାହା ସାହସରେ ସୁରକ୍ଷା କର୍ମୀ ସାଜିଥିଲେ ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ନମିତା ମେହେରର କଳାହାଣ୍ଡିରେ ତାକୁ ରେପ ଆଣ୍ଡ ମର୍ଡର କରାଗଲା, ଯୋଉ ଗୃହମନ୍ତ୍ରୀ ସହିତ ସମ୍ପୃକ୍ତ ଅଛନ୍ତି ନବୀନ ପଟ୍ଟନାୟକ ତାକୁ ବହିଷ୍କାର ନ କରି ତାକୁ ମଞ୍ଚର ସ୍ଥାନ ଦେଇ ଆଜି ଅନୁଗୁଳକୁ ଆସିଛନ୍ତି। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ନାହାନ୍ତି, ସେଥିଲାଗି ଆମେ ତାକୁ ଆମେ ଘୋର ବିରୋଧ କରୁଛୁ। ସାମାଜିକ ବାସନ୍ତାଙ୍କୁ ଆମେ କରୁଛୁ, ଆଜି ବିଜେପି ତାଙ୍କୁ ଭ୍ୟାକ୍ସିନ ଆଜି ଫେରି ଯାଆନ୍ତୁ। ନବୀନ ପଟ୍ଟନାୟକ ଅନୁଗୁଳ ଗସ୍ତକୁ ବିରୋଧ କରାଯାଇଛି, ନଗର ଗସ୍ତକୁ ଦିବ୍ୟ ଶଙ୍କର ମିଶ୍ରଙ୍କ ଇସ୍ତଫା ଯୋଉ ଦିଆ ହୋଇଯାଇଛି ସେଇ ପ୍ରସଙ୍ଗ ଲଢ଼ାଇ ଯିବ। ମଞ୍ଚ ଉପରେ କାର୍ଡ ବଣ୍ଟା, ତଳେ ବିରୋଧ ଓ ବିଦ୍ରୋହ, ଢେଙ୍କାନାଳକୁ ଅନୁଗୁଳ ହେ ଫମୁନି ମମିତା ପ୍ରତିବାଦ। ଏହା ପୂର୍ବରୁ କଳାହାଣ୍ଡି ଗସ୍ତକୁ ବିରୋଧ କରି ରାଜଧାନୀ ଓ କଳାହାଣ୍ଡିରେ ବିରୋଧ, ବରଗଡ଼ରେ ବି ବିରୋଧୀଙ୍କ ଗର୍ଜନ, କଟକ ଗସ୍ତ ପୂର୍ବରୁ ବି ସମାନ ସ୍ୱର ଉଠାଇଥିଲେ ବିରୋଧୀ। ଯେଉଁ ଜିଲ୍ଲାକୁ ଗଲେ ବି ସବୁଠି ମମିତାଙ୍କୁ ନ୍ୟାୟ ଓ କ୍ୟାପ୍ଟେନ୍ଙ୍କ ଇସ୍ତଫା ଦାବି। ଅନୁଗୁଳରୁ ତାପସ ଦାସ ଓ ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମମିତା ମେହେର ମର୍ଡର ଓ ମହାଲିଂ ଯୌନ କେଳେଙ୍କାରୀକୁ ନେଇ ସାରା ରାଜ୍ୟରେ ପ୍ରତିବାଦ ଚାଲିଥିବା ବେଳେ ଅଞ୍ଜନା ମିଶ୍ରଙ୍କ ବୟାନ ବଢ଼ାଇ ଦେଇଛି ଅଡ଼ୁଆ। ଅର୍ଗସ ଷ୍ଟୁଡିଓରେ ଅଗ୍ନିକନ୍ୟାଙ୍କର ଆବେଗଭରା ଆବେଦନ। 2000 ବିଜେଡି ପାଇଁ ଶକ୍ତି ଥିଲେ, ଏବେ ଦଳ ବିରୋଧରେ ଧରିଛନ୍ତି ଝଣ୍ଡା। ମୁଁ ଏପିଲ୍ କରିବି ଜନସାଧାରଣଙ୍କୁ, ମୋତେ ଯେମିତି ସପୋର୍ଟ କରିଥିଲେ ଏ କେସ୍ରେ ବି ସେମିତି ସପୋର୍ଟ କରନ୍ତୁ। ମମିତା ସମୟରେ ଅଞ୍ଜନା ଅଡ଼ୁଆ, ଦୁଇ ଦଶନ୍ଧି ପୂର୍ବେ ଓଡ଼ିଶା ରାଜନୀତିରେ ଭୂକମ୍ପ ଆଣିଥିଲେ ଅଞ୍ଜନା ମିଶ୍ର। ଅଞ୍ଜନା ନୁହେଁ, ତାଙ୍କୁ ସେତେବେଳର ବିଜେଡି ଅଗ୍ନିକନ୍ୟା ନାଁ ଦେଇଥିଲା। କୁହାଯାଏ ଅଗ୍ନିଶକ୍ତିର ଆଧାର, ତା ସହ ଟିକେ ଅସାବଧାନ ହେଲେ ପୋଡ଼ି ପାଉଁଶ କରିଦେବାର ଶକ୍ତି। ବିଂଶ ଶତାବ୍ଦୀର ପ୍ରଥମ ବର୍ଷରେ ଅଞ୍ଜନା ଥିଲେ ବିଜେଡିର ଶକ୍ତି। ଗୋଟିଏ ପଟେ ନବୀନଙ୍କ ସ୍ୱଚ୍ଛ ନିର୍ମଳ ଚେହେରା ଏବଂ ଅନ୍ୟପଟେ ଜାନକୀ ପଟ୍ଟନାୟକ। ବିଜେଡିର ସବୁଠାରୁ ଜନପ୍ରିୟ ସ୍ଲୋଗାନ ଥିଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନକୀ ପଟ୍ଟନାୟକ ଆଉ କିଏ? ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ? ବିଜେଡିର ସେତେବେଳର ଶକ୍ତି ଅଗ୍ନିକନ୍ୟା ଏବେ ବିଜେଡି ବିରୋଧରେ ଉଠାଇଛନ୍ତି ଝଣ୍ଡା। 22 ତଳର ଓଡ଼ିଶା ଓ ଆଜିର ଓଡ଼ିଶା ଦୁଇଟି ମଧ୍ୟରେ ନାରୀ ସମ୍ମାନକୁ ନେଇ କିଛି ପରିବର୍ତ୍ତନ ଦେଖୁନାହାନ୍ତି ବୋଲି ଖୋଦ୍ କହିଛନ୍ତି ଅଗ୍ନିକନ୍ୟା। 22 ତଳର ଓଡ଼ିଶା, ଆଜିର ଓଡ଼ିଶାକୁ ଆପଣ କେମିତି ଦେଖନ୍ତି? ସବୁ ସେମ୍ ଅଛି, ସେବେ ବି ନାରୀ ନିର୍ଯାତନା ହେଉଥିଲା, ଏବେ ବି ସେୟା ହେଉଛି। ଟିଭି ଖୋଲିଦେଲେ ସବୁଦିନ ରେପ୍ ମର୍ଡର୍ର କେସ୍ ରିପୋର୍ଟ ହେଇଥାଉଛି ସବୁଦିନ, ତେଣୁ ସେବେ ଯାହା ଥିଲା ଏବେ ବି ସିଚୁଏସନ୍ ସେୟା, କିଛି ପରିବର୍ତ୍ତନ ହେଇନି, କିଛି ପରିବର୍ତ୍ତନ ହେଇନି। ନିଜ ରାଜ୍ୟପାଳଙ୍କ ପାଖକୁ ଯାଇ ସିବିଆଇ ତଦନ୍ତ ଦାବି କରିଛନ୍ତି। ଗୃହରାଷ୍ଟ୍ର ମନ୍ତ୍ରୀ ଭାବେ ଦିବ୍ୟଶଙ୍କର ମିଶ୍ର ରହିଲେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଅଗ୍ନିକନ୍ୟା। ଏଇଟା ଗୋଟେ ମାନେ ଅଜୀବ କଥାଟେ ଯେ ନିଜେ ସେ ହୋମ୍ ମିନିଷ୍ଟର ତାଙ୍କ ଏଗେନ୍ଷ୍ଟରେ ପୋଲିସ କେମିତି ଆକ୍ସନ୍ ନେବ, ଏଇଟା କ'ଣ ପସିବଲ କେବେ? ମୁଖ୍ୟମନ୍ତ୍ରୀ ଦୃଢ଼ ଓ ଶୃଙ୍ଖଳିତ ହେବା ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କହି ନିଜର ଅଶାନ୍ତି ବ୍ୟକ୍ତ କରିଛନ୍ତି ଅଗ୍ନିକନ୍ୟା। ଆଉ ଏଥିରେ ସରପ୍ରାଇଜିଂ, ନବୀନ ପଟ୍ଟନାୟକ ଜଣେ ଡିସିପ୍ଲିନ୍ଡ ଆଉ ଷ୍ଟ୍ରଙ୍ଗ ଲିଡର, ସିଏ କେମିତି ଏ କେସ୍ରେ ଆକ୍ସନ୍ ନେଉନାହାନ୍ତି ସେଇଟା ବହୁତ ସରପ୍ରାଇଜିଂ। ଅଞ୍ଜନାଙ୍କ ନିଆଁରେ ଘିଅ ଢାଳିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2000 ବିଧାନସଭା ନିର୍ବାଚନରେ ଆଠଗଡ଼କୁ ବାଜପେୟୀଙ୍କୁ କିଏ ନେଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ନବୀନଙ୍କ ବିଜେଡି ପାଇଁ ଯେଉଁଠି ଖୋଦ ବାଜପେୟୀ ପ୍ରଚାର କରିଥିଲେ, ପ୍ରାର୍ଥୀ ରାଜା ସ୍ୱାଇଁଙ୍କ ପାଇଁ ପଦଯାତ୍ରା କରିଥିଲେ ଅଞ୍ଜନା। ମେଣ୍ଟ ଥିଲା ଅଟଳ ବିହାରୀ ବାଜପେୟୀଙ୍କୁ କିଏ ଆଠଗଡ଼ ନେଇକି ଯାଇଥିଲା? 2000 ନିର୍ବାଚନ ସଭା ଆଠଗଡ଼ରେ କେଉଁ ପ୍ରସଙ୍ଗ ଉପରେ ହେଇଥିଲା? ଅଞ୍ଜନା ମିଶ୍ର ପ୍ରସଙ୍ଗରେ ଆନ୍ଦୋଳନ ହେଇଥିଲା ନା ନାହିଁ? ସେତେବେଳେ ସେ ପ୍ରଶ୍ନ ଯଦି ସମ୍ବେଦନଶୀଳ ଥିଲା, ଆଜି ଓଡ଼ିଆ ଝିଅର ଇଜ୍ଜତ ପାଇଁ ବିରୋଧୀ ଦଳ ଯଦି ପ୍ରଶ୍ନ ଉଠାଇବେ, ତାକୁ ଆପଣ କହିବେ ରାଜନୀତି କରାଯାଉଛି? କୁହାଯାଏ ଅଞ୍ଜନାଙ୍କ ଉପସ୍ଥିତି ମହାଦ୍ରୁମ ଜାନକୀ ପଟ୍ଟନାୟକଙ୍କୁ ଧରାଶାୟୀ କରିଥିଲା। ଅଞ୍ଜନା ଏତିକିରେ ଅଟକି ନାହାନ୍ତି, ତାଙ୍କ ଦୁର୍ଦ୍ଦିନରେ ଓଡ଼ିଶାବାସୀ ତାଙ୍କ ସହ ଠିଆ ହେବା କାରଣରୁ ତାଙ୍କ ମନୋବଳ ଦୃଢ଼ ରହିଥିଲା।
ଏବେ ମମିତା ମାମଲାରେ ଓଡ଼ିଶାବାସୀ ଏକ ହୋଇ ଦୋଷୀକୁ ଦଣ୍ଡ ଦେବା ପାଇଁ ଆଗେ ଆସନ୍ତୁ ବୋଲି ସେ ଆହ୍ୱାନ ଜଣାଇଛନ୍ତି। ମୁଁ ଏପିଲ୍ କରିବି ଜନସାଧାରଣଙ୍କୁ, ମୋତେ ଯେମିତି ସପୋର୍ଟ କରିଥିଲେ ଏ କେସ୍ରେ ବି ସେମିତି ସପୋର୍ଟ କରନ୍ତୁ। ଜନତା ଦଳ ଥିବାବେଳେ ବିଜୁ ବାବୁ ମଧ୍ୟ ମହିଳା ଅତ୍ୟାଚାର ପ୍ରସଙ୍ଗକୁ ବଡ଼ ମୁଦ୍ଦା କରୁଥିଲେ। ଛବିରାଣୀ ଆତ୍ମା ଡାକରା ଦେଇଛି ଓଡ଼ିଶାବାସୀ ଏକ, ବିଳାସୁଣୀ ଆତ୍ମା ଡାକରା ଦେଇଛି ଓଡ଼ିଶାବାସୀ ଏକ। ଏହା ଥିଲା ବିଜୁ ବାବୁଙ୍କ କଂଗ୍ରେସ ବିରୋଧୀ ପ୍ରଚାରର ମୁଖ୍ୟ ଆୟୁଧ। ଏବେ ମମିତାଙ୍କ ଆତ୍ମା ଓଡ଼ିଶାବାସୀଙ୍କୁ କେତେ ଏକ କରୁଛି ତାହା ହିଁ ସମୟ କହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଜି ସନ୍ଧ୍ୟା 7:30 ସମୟରେ ଏହାର ସମ୍ପୂର୍ଣ୍ଣ ଭାଗ ଦେଖିପାରିବେ ଆମନା ସାମ୍ନାରେ। ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଫେରିବା ଖବରକୁ। ନୀତି ନୈତିକତା ଓ ସ୍ୱଚ୍ଛ ଭାବମୂର୍ତ୍ତିର ଭଉଁରୀରେ ଶ୍ୱାସରୁଦ୍ଧ ହୋଇନି କି ବିଜେଡି ସରକାର? ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ମାମଲାରେ ଦଳର ଦୋହରା ମାପଦଣ୍ଡ କାହିଁକି? ଛାୟା ଦୁର୍ନୀତିରେ 3 ମନ୍ତ୍ରୀଙ୍କୁ ବିଦା କରିଥିବା ନବୀନ କ୍ୟାପ୍ଟେନ୍ଙ୍କୁ କୋଳେଇ ନେଲେ କାହିଁକି? ଏ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କର। ନୈତିକତା ଓ ସ୍ୱଚ୍ଛ ଭାବମୂର୍ତ୍ତି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ଆୟୁଧ ଭାବରେ ବିରୋଧୀଙ୍କୁ 2 ଦଶନ୍ଧିରୁ ଅଧିକ ସମୟ ଧରି ନିରସ୍ତ୍ର କରିଛି। ଏବେ ନବୀନଙ୍କ ବିଜେଡି ସେହି ଚକ୍ରବ୍ୟୁହର ଭଉଁରୀ ଭିତରେ ହେବ ନାହିଁ ତ ଶ୍ୱାସରୁଦ୍ଧ। ମମିତା ନିର୍ମମ ହତ୍ୟା ଓ ପ୍ରମାଣ ନଷ୍ଟ ହେବ କି ବିଜେଡି ପାଇଁ କଣ୍ଟା? ମମିତା ମାମଲାରେ ବିବାଦୀୟ ଖୋଦ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କରଙ୍କ ମାମଲାରେ ସାମ୍ନାକୁ ଆସିଛି ବିଜେଡିର ଦୋହରା ମାପଦଣ୍ଡ। ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ସୌମ୍ୟ ପଟ୍ଟନାୟକ କରିଥିଲେ ବିବାଦ। ଡାକ୍ତରଖାନା ଅଗ୍ନିକାଣ୍ଡ ମାମଲାରେ ଅତନୁଙ୍କୁ କେଉଁ ଆଧାରରେ ତଡ଼ିଲ? ମାତ୍ର ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କେଉଁ ଆଧାରରେ ସୁରକ୍ଷା ଦେଉଛ? ଛାୟା ଦୁର୍ନୀତିରେ 3 ମନ୍ତ୍ରୀଙ୍କୁ ବିଦା କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀତ୍ୱର ପ୍ରାରମ୍ଭିକ ସମୟରେ ନଳିନୀ ମହାନ୍ତି, କମଳା ଦାସ ଓ ପ୍ରଶାନ୍ତ ନନ୍ଦଙ୍କୁ ଦୁର୍ନୀତି ସନ୍ଦେହରେ ଯେଉଁଦିନ ବିଦା କରିଥିଲେ, ବିଶେଷଜ୍ଞଙ୍କ ଆକଳନରେ ନବୀନଙ୍କ ଜନପ୍ରିୟତା ନଭଶ୍ଚୁମ୍ବୀ ହୋଇଥିଲା। ବିଗତ 2 ଦଶନ୍ଧିରେ ଘଣ୍ଟା ଘଣ୍ଟା ମନ୍ତ୍ରୀଙ୍କ ପ୍ରମାଣ ଆଧାରରେ ନୁହେଁ, ସନ୍ଦେହ ଓ ଜନ ଅଭିଯୋଗ ଆଧାରରେ ମନ୍ତ୍ରିମଣ୍ଡଳରୁ ଦୂରେଇ ଦିଆଯାଇଛି। ମାତ୍ର ଶାସନର ଚରିତ୍ରର ୟୁଟର୍ଣ୍ଣ କଳାହାଣ୍ଡିରୁ ହୋଇଛି। ଯେତେବେଳେ ବିବାଦୀୟ ପ୍ରତିବାଦର ସରବ୍ୟ ଦିବ୍ୟଶଙ୍କର ସଗର୍ବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଛନ୍ତି ଓ ଜନତାଙ୍କୁ ଉଚ୍ଚା ଗଳାରେ ଉଦ୍ବୋଧନ ଦେଇଛନ୍ତି, ଖୋଦ ନବୀନ ନା ହାତ ଗଣତି କୋଟରୀର ନିର୍ଣ୍ଣୟରେ ଦିବ୍ୟଶଙ୍କର ବସିଲେ କି ମୁଖ୍ୟମନ୍ତ୍ରୀଙ୍କ ପାଖରେ? କୋଟରୀର ଆକଳନ ମୁଖ୍ୟମନ୍ତ୍ରୀଙ୍କ ନୀତି ନୈତିକତା ଓ ସ୍ୱଚ୍ଛ ଭାବମୂର୍ତ୍ତିର ବଡ଼ ଚେହେରା ଆଗରେ ଛପିଯିବ ଦିବ୍ୟଶଙ୍କର ବିରୋଧୀ ଜନଆଭିମୁଖ୍ୟ। ମାତ୍ର କଳାହାଣ୍ଡିର ସଭା ଓ ସଭା ମଞ୍ଚର ଦୃଶ୍ୟ ବିଜେଡିର ଚାଲ ଚରିତ୍ର ଓ ଚେହେରାକୁ ଦେଇଛି କି ନୁହଁ? ଆବାସ ମିଳୁମିଳୁ ତାଙ୍କୁ ବିଦା କରିଦେଉଥିଲେ ମନ୍ତ୍ରୀଙ୍କୁ ସବୁ, କିନ୍ତୁ ବର୍ତ୍ତମାନ ତ କାହିଁ କରୁନାହାନ୍ତି? ଏଥର ତ ଆଭାସ ନୁହେଁ, ଏଥର ଅନ୍ତତଃ ବହୁତ ଆହୁରି ପାଖାପାଖି ପାରିପାର୍ଶ୍ୱିକ ପ୍ରମାଣ ସବୁ ଯାହା ଆସୁଛି, ସେ ସେଠିକି ଯାଉଥିଲେ, ତାଙ୍କର ସେ ସମ୍ପର୍କ ତାଙ୍କ ସହିତ ଭଲ ଥିଲା ଅଭିଯୁକ୍ତଙ୍କ ସହିତ। ତାହେଲେ ମନ୍ତ୍ରୀଙ୍କ ଇସ୍ତଫା କ'ଣ ପାଇଁ ଦାବି କରାହେଉଛି? ମନ୍ତ୍ରୀଙ୍କ ଇସ୍ତଫା ଦାବି କରାହେଉଛି ଯେହେତୁ ସେ ଗୃହରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ଅତୀତର ଅନେକ ଉଦାହରଣ ଓଡ଼ିଶାରେ ମଧ୍ୟ ରହିଛି, ଆମେ ଦେଖିବେ ଯେ ଅତୀତରେ ଏଭଳି ଘଟଣାକୁ ନେଇକି ଯେତେବେଳେ ଯେଉଁମାନେ ଶାସନ କ୍ଷମତାରେ ଥିଲେ ସେମାନେ ଯେତେବେଳେ ଭୁଲ କରିଥିଲେ ତା'ର ପରିଣତି ମଧ୍ୟ ତାଙ୍କୁ ଭୋଗିବାକୁ ପଡ଼ୁଛି। ତେଣୁ ଆକୁ ଏଇ ପ୍ରସଙ୍ଗରେ ଯଦି ଶାସକ ଦଳ ଭାବୁଥାଏ ଯେ ଆମେ ଠିକ୍ କରିଛୁ ଏବଂ ଠିକ୍ ବାଟରେ ଯାଇଛୁ ଓ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାଟା ଉଚିତ ପଦକ୍ଷେପ ହେଇଛି, ତାହା ତ ଆଗାମୀ ସମୟ କହିବ ନିଶ୍ଚିତ ଭାବରେ କିଏ ଠିକ୍ କରୁଛି ଏବଂ କିଏ ଭୁଲ କରୁଛି। ଦୁର୍ନୀତିଖୋର ଓ ଅନୈତିକ କାମରେ ଲିପ୍ତ ସନ୍ଦେହରେ ଥିବା ବ୍ୟକ୍ତିଙ୍କ ବିରୋଧରେ ଥିବା ଆଭିମୁଖ୍ୟରେ ପରିବର୍ତ୍ତନକୁ ବୁଝିପାରୁଛନ୍ତି କି ଜନତା? ଯଦି ପରିବର୍ତ୍ତନର ଦୃଶ୍ୟପଟକୁ ରାଜ୍ୟ ସାରା ଚାଲୁଥିବା ଜନ ଆନ୍ଦୋଳନ ଲୋକଙ୍କୁ ବୁଝାଇ ଦେଇପାରିବ, 2.5 ଦଶନ୍ଧିର ନିରଙ୍କଶ ବିଜେଡି ଶାସନ ଉପରେ ଛାଇପାରେ କଳାବାଦଲ,
ब्यूरो इनपुट सह भुवनेश्वर दिव्यज्योति महांती रिपोर्ट अर्गस न्यूज। रत्न न गणिबा पाई मिछर सहारा सरकारी आरटीआई तथ्य व बाबू बयान रे नाही तालमेल जहाँ प्रश्न उठू रत्न भंडार न खोलिबा को होई कि षड्यंत्र सेपटे मंत्री प्रताप जेनाक निरवता चाबी रहस्य को आहुरी अधिक रहस्यमय कर रत्न न गणिबा को मिछर सहारा भितर रत्न भंडार चाबी हजिबा महाविवाद रे धीरे धीरे खोलुची असल गुमर चाबी हजिला डुप्लिकेट मिलिला केउची थिला सरकारी अधिकारी को विरोधात्मक बयान सरकारी आरटीआई तथ्य ओ बाबू को बयान भितरे नाही तालमेल रत्न न गणिबा को हेउची कि षड्यंत्र विधि व्यवस्था अनुसार तीन वर्ष रे थरे महाप्रभु रत्न गणति हेबा कथा मात्र शेष थर गणति होइथिला 1985 मसीह रे कोर्ट को निर्देश अनुसार रत्न गणिबा को जाय 2018 मसीह रे तथा कथित चाबी नथिबा कहि फेरी आसीथिला विशेषज्ञ कमिटी सबडे सामना को आसुची गोटिए परे गोटिए चाबी नै विवादियो कहानी जहां सीधा सीधा इंगित करुछि रत्न गणिबा को राजी नहंती राज्य सरकार रहस्य भितर रहिछि महाप्रभु को रत्न भंडार छवि जिलापाल अधीन जिला ट्रेजरी रेकर्ड रूम तथ्य रहुनी तालमेल क्या चापरे जिला ट्रेजरी निज मत बदलाउछि ताकुने उठिछि प्रश्न अन्यपटे रत्न भंडार मरामती नहीं राज्य सरकार को निरवता संदेह को द्विगुणित करिछि मिछ नंबर एक ट्रेजरी तथ्य रहुनी तालमेल प्रथम तथ्य 1970 मसीह चाबी सेठारे नथिबा आरटीआई तथ्य मिलिथिला परवर्ती अवस्था रे आउ एक चिठी रे 1960 मसीह परठारु समानक पाखरे चाबी नथिबा तथ्य देइथिला ट्रेजरी ए दुईटी तथ्य मध्यरु केउ चाछि रत्न भंडार खोलाजिबा पूर्वरु ट्रेजरी रे चाबी नथिबा कथा जानिथिले तत्कालीन जिल्लापाल श्रीमंदिर मुख्य प्रशासक किंतु अनुधानकारी टीम को जणाइले नाही काहेकि मिच्छ नंबर 2 2018 एप्रिल 4 तारीख दिन रत्न भंडार स्थिति अनुधान करबा को जाइथिबा 17 जणिया कमिटी श्रीमंदिर रु फेरिबा परे परिचालना कमिटी रो एक जरूरीकालीन बैठक भुवनेश्वर बसिथिला गोटे पटे जिलापाल चाबी नथिबा घटना मुख्य प्रशासकों को चिठी लेखिथिबा बेले परिचालना कमिटी रो विवरणी रे चाबी नथिबा बा हजी जाइथिबा संपर्क रे पदटिए मध्ये उल्लेख करा गला नाही मिच्छ नंबर 3 नकली चाबी पाइबा पई तत्कालीन जिलापाल एक जौमुद लफाफा रे सही चाबी को जिला ट्रेजरी रे पैठ करथिले प्रश्न उठुची जदि नकली चाबी जिलापाल रेकर्ड रूम रु पाइले ताकु ट्रेजरी रे जमा करिबार कारण कोन मिच्छ नंबर 4 चाबी हजिबा घटना को नै तुंबी तूफान परे 2018 जून मास रे बसाइथिले तदंत कमिशन एथिपई 22 लाख खर्च भी होइथिला तबे नवंबर रे जस्टिस रघुवीर दास कमिशन जेउ तदंत रिपोर्ट देछंती ताकु सार्वजनिक करबाकु काहे कि डरुछंती राज्य सरकार मिछ नंबर 5 रत्न भंडार स्थिति भलो नथिबा कथा तत्कालीन श्रीमंदिर मुख्य प्रशासक बयान देथिले जदि डुप्लिकेट चाबी अछि ताहाले मरामती काहे कि करुणहांती राज्य सरकार श्रीमंदिर मुख्य प्रशासक जिलापाल को एक चिठी लिखिले और जिलापाल ट्रेजरी की चिठी लिखिले ट्रेजरी तार जवाब देला 1970 मसीह भितर भंडार चाबी ट्रेजरी गच्छित ना से चिठी को मुख्य प्रशासक अवगति निम्ते जिलापाल पठाइले तेणु एटी प्रश्न उठू जो चिठी दबा नवा है जिलापाल मुख्य प्रशासक ये दिज भितर सीमित रहीगला ना ये जिनस चाबी ना जिनस 17 जणिया प्रतिनिधि दल को जणिया जाइला जदि 17 प्रतिनिधि जाणी तेबे जाणी केमी जाइए भितर रत्न भंडार खोलवाई कांथ को हाथ मारि देखी से कांथ ओदा थार अनुभव करा से जहाँ देखी डिटेल रिपोर्ट से आमको देवे तापर बाहर भंडार घर आम भितर भंडार घर को संपूर्ण मानते भल भाव देखी पार्ला तार गोटे जाली द्वारा संपूर्ण भाव चारिकांथ देखा जा पार्ला
ଛାତ ମଧ୍ୟ ଦେଖି ହେଉଥିଲା। ତେଣୁ ଆଉ ସେଠୁ ସର୍ଚ୍ଚ ଲାଇଟ୍ ପକାଇ ଇଞ୍ଜିନିୟର ଚାରି ଜଣ ଆମର ଯେଉଁ ସଦସ୍ୟ ମାନେ ହାଇକୋର୍ଟଙ୍କ ପ୍ରତିନିଧି ଆଉ ଭଣ୍ଡାର ମେକଅପ୍ ଜିଲ୍ଲାପାଳ ଥିଲେ, ମୁଁ ମଧ୍ୟ କିଛି ସମୟ ସେଠି ଦେଖିଥିଲି। ଘର ଭିତରେ ପରିସ୍ଥିତି କ'ଣ, ଘର ଭାଙ୍ଗିଗଲାଣି କି ଭଲ ମନ୍ଦ, ତାକୁ କ'ଣ ପାଇଁ ତାକୁ ଯାଞ୍ଚ କରାଯାଉନି, ଦେଖାଯାଉନି। ଚାବି ଚାରି ଚାରି ଅଠରରେ ଯେଉଁମାନେ ଯାଇଥିଲେ ରତ୍ନଭଣ୍ଡା ଚାବି ଖୋଲିବା ପାଇଁ, ଚାବି ନଥିଲା ବୋଲି ତାଙ୍କ ପାଖରେ ସେଇଟାକୁ ସ୍ପଷ୍ଟ କରିଦେଇ ଗଜପତି କହିଛନ୍ତି ଯେ ଚାବି ମୁଁ ଦେଇନଥିଲି। ତାହେଲେ ଏମାନେ କ'ଣ ଯାଇଥିଲେ, ତାହେଲେ କ'ଣ ଖାଲି ବୁଲିକିରି ଭକ୍ତ ସେବାୟତ ସମସ୍ତଙ୍କୁ ମର୍ମାହତ ହୋଇଗଲେ ସେ ସମୟରେ। ଆସନ୍ତା 24 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ ପାଇଁ ପୁରୀ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଦିନ ରତ୍ନଭଣ୍ଡାର ମରାମତି ନେଇ ଘୋଷଣା କରିବେ କି ମୁଖ୍ୟମନ୍ତ୍ରୀ? ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକାଶୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପ୍ରାଇମ ଓଡ଼ିଶାରେ ସମୟ, ଆଉ ଏକ ଛୋଟ ବ୍ରେକ୍ ର। ବ୍ରେକ୍ ପରେ ସ୍ୱାଗତ, ଆପଣ ଦେଖୁଛନ୍ତି ପ୍ରାଇମ ଓଡ଼ିଶା। ଗାଁ ବନିଛି ବିଧବା ଉପତ୍ୟକା। ମଦରଙ୍ଗା ଯୋଡ଼ି ଗାଁକୁ ମୌତକା କୁଆଙ୍କୁ ଠେଲି ଦେଇ ଖଣି ଖାଦାନ, ରୋଗ ମୃତ୍ୟୁ ସୁହାଗ ଉଜୁଡ଼ିବାର କରୁଣ କାହାଣୀ। ଗାଁକୁ ଖଣି କମ୍ପାନୀ ଆସିଲା ବେଳେ ରୋଜଗାର ମିଳିବା ଆଶାରେ ସ୍ୱାଗତ କରିଥିଲେ ଗ୍ରାମବାସୀ। ଆମେ ଅଛୁ ବିଧବା ଉପତ୍ୟକାରେ, କ୍ୟାମେରା ଲେନ୍ସରେ କେଉଁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତର ମଦରଙ୍ଗା ଯୋଡ଼ି ଗାଁ। ଇଏ ହେଉଛନ୍ତି ଏ ଗାଁର ମୀନାକ୍ଷୀ ଓ ଫୁଲ, ଏମାନେ ଏ ଗାଁର କୁଳବଧୂ। ମଥାରେ ସିନ୍ଦୁର ମାଖି, ନାଲି ଶାଢ଼ୀ ଓ ନାଲି ଶଙ୍ଖା ଅଳତାରେ ତାଙ୍କୁ ବହୁ ବେଶରେ ସଜାଇ ମଖମଲି କପଡ଼ାରେ ସବାରିରେ ବସାଇ ଦିନେ ତାଙ୍କ ବାପା ମା ଝିଅ ବିଦା କରିଥିଲେ। ମଦରଙ୍ଗା ଯୋଡ଼ି ଗାଁକୁ ଆସିଲା ବେଳକୁ ଦୀପ ଫୁଲରେ ବନ୍ଧାପନା କରି ଶଙ୍ଖ ବଜାଇ ହୁଳହୁଳି ପକାଇ ଘରକୁ ମହା ଆଡ଼ମ୍ବରରେ ନେଇଥିଲେ ପରିବାର ଲୋକ। ସେମାନଙ୍କର ବି କଉଡ଼ି ଖେଳ ହୋଇଥିଲା। ଦହି ହାଣ୍ଡି ଭିତରୁ ସୁନାମୁଦି ଖୋଜିବାର ସ୍ମୃତି ଆଜି ବି ସେମାନଙ୍କ ପାଖରେ ଜୀବିତ। ଗଇଁଠାଳ ବାନ୍ଧି ଅଗ୍ନିଙ୍କୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ସାତ ଜନ୍ମର ସାଥୀ ହେବାର ନେଇଥିଲେ ଶପଥ। ଭଗବାନଙ୍କ ଖେଳ ବିଚିତ୍ର। ମୀନାକ୍ଷୀ ଓ ଫୁଲ ଏ ଦୁଇଜଣଙ୍କ ମଥାରେ ଆଜି ସିନ୍ଦୁର ନାହିଁ। ସେମାନଙ୍କ ହସ ଖୁସିର ଜୀବନ ଉପରେ ପଡ଼ିଛି ଚଡ଼କ। ଭଗବାନ ସେମାନଙ୍କ ଜୀବନସାଥୀକୁ ନେଇନାହାନ୍ତି। ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଉତ୍କଳ ମିନେରାଲ କମ୍ପାନୀର ମଧୁଚନ୍ଦ୍ରିକା ଏହି ଗାଁର ବୋହୂମାନଙ୍କର ମଧୁବରା ରାତିରେ ବିଷ ପକାଇ ଦେଇଛି। ଗାଁ ବନିଛି ବିଧବା ଉପତ୍ୟକା। କେବଳ ମୀନାକ୍ଷୀ ଓ ଫୁଲ ନୁହନ୍ତି, ଏମାନଙ୍କ ପରି ଡଜନ ଡଜନ କମ୍ ବୟସର ବୋହୂଙ୍କୁ ବିଧବା ସାଜିବାକୁ ବାଧ୍ୟ କରିଛି ସମୟ। ସମୟ ବଡ଼ ବଳବାନ। ମାଇନ୍ସ ପାଖରେ ରହିକି କହିଲେ କ'ଣ କହିବି, ମାଇନ୍ସ ହେଲା ସବୁ ସ୍ୱପ୍ନ ଦେଖେଇଦେଲା, କାମ କର କିଛି ହେବ ନାହିଁ ରୋଗ ବାଗ କିଛି ବୋଲି ବି କହିଥିଲା। ତାପରେ ଯେ କାମ କରିବା ପରେ ରୋଗ ହେଲା, ଯକ୍ଷ୍ମା ରୋଗରେ ଯେ 5 ବର୍ଷ ପଡ଼ି ରହିଲେ କିଛି ସାହାଯ୍ୟ ନାହିଁ। ତା ପାଖକୁ ଗଲା ପରେ ବି ସେ ଲୁଚିଲା, ଲାଷ୍ଟ ଯେ 3 ମାସ ଧରିଲା ନଷ୍ଟ ହୋଇଗଲେ। ଆମର ସେଇ ମ୍ୟୁନିସିପାଲା କିଛି ଆମର ଜଣାଇ ଦେଲା ନାହିଁ କିଛି ନାହିଁ। ତାପରେ ଟଙ୍କା ପଇସା ଦେବେ ବୋଲିକି କହୁଥିଲା, ସେତେବେଳେ ଆମର ମାରା ପଡ଼ିଲା ବେଳେ ଆମ ଦେହ ଦୁଃଖ ପାଇଛି। 1982 ମସିହାରେ ଆରମ୍ଭ ହେଲା ସ୍ଥାନୀୟ ଖଣିରୁ ଚୂନଖୋଳା କାର୍ଯ୍ୟ। ଗାଁ ଲୋକକୁ କାମ ଓ ରୋଜଗାର ମିଳିଲା। ମାତ୍ର ଚୂନ ଖଣିରେ କାମ କରିବା ପାଇଁ ଯେଉଁ ବୈଧାନିକ ସତର୍କତାର ଆବଶ୍ୟକତା ଅଛି ତାକୁ ଲାଗୁ କଲାନି ପ୍ରଶାସନ। ରାଜ୍ୟ ଖଣି ସୁରକ୍ଷା ହେଉ ଅଥବା ଲଘୁ ଖଣିଜ ଦ୍ରବ୍ୟର ପ୍ରବଧାନ, ସବୁଥିରେ ଅଛି ଶ୍ରମିକଙ୍କୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦିଷ୍ଟ ନିୟମକାନୁନ। କାହା ସ୍ୱାର୍ଥରେ କେଉଁଝର ଜିଲ୍ଲାର ମଦରଙ୍ଗାଯୋଡ଼ି ଗାଁରେ ଯୁବପିଢ଼ିଙ୍କୁ ରୋଜଗାର ଲୋଭ ଦେଖାଇ ଫିଙ୍ଗି ଦିଆଗଲା ମତକା କୁଆଁରେ। ଚୂନଗୁଣ୍ଡ ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସରେ ପ୍ରବେଶ କରିବାରୁ ଫୁସ୍ଫୁସ୍ରେ ଜମି ସିଲିକୋସିସ୍ ନାମକ ଏକ ଦୂରାରୋଗ୍ୟ ବ୍ୟାଧିରେ ପଡ଼ିଲେ। ଖଣି ବାଲା ଆଗରେ କହୁଥିଲେ ଆଜ୍ଞା ଆମେ ସାହାଯ୍ୟ କରମୁ, ପାଣି ଜାଗା ସବୁ ସୁବିଧା କରମୁ, ମେଡ଼ିକାଲ ଫେଡ଼ିକାଲ ସବୁ ଆମେ
ମୁଁ ବୋଲି କହିଥିଲି ଆଜ୍ଞା ଇନା ବେଳକୁ ଆଉ କେହି କମ୍ପାନୀ ଦେଖା ଦର୍ଶନ ନାହିଁ ମ୍ୟାନେଜର ନାଗି ସବୁ ବାଇଯାଇନି ଷ୍ଟାର୍ଟିଂରୁ ଆମର ମାଇନସ୍ ଚାଲିଥିଲା ଚାଲିଥିଲା ପୂର୍ବରୁ ମା ବାପା ମାନେ ସବୁ କାମ କରୁଥିଲେ ଆଜ୍ଞା କାମ କରୁଥିଲେ ତାପରେ ଦଷ୍ଟ ଫଷ୍ଟ ଉଡ଼ିକିରି ମାନେ ଟିଭି ଫିବି ହେଇକି ମରିଗଲେ ଆଜ୍ଞା ଲୋକ ଗୋଟେ ଆଜ୍ଞା ଆମର ମା ବାପା ମାନେ ଆଜ୍ଞା ଆଉ ବିଧବା ଉପତ୍ୟକାର ବିଧବାମାନଙ୍କର ଆର୍ତ୍ତନାଦ ସେମାନଙ୍କ ପିଲାମାନଙ୍କର ଭବିଷ୍ୟତକୁ ଧ୍ୱସ୍ତ ସ୍ତୂପରେ ପରିଣତ କଲା କିଏ ଆଜି ବିଧବାଙ୍କ ବିଳାପ ପିଲାମାନଙ୍କ ଉଜୁଡ଼ା ଭବିଷ୍ୟତର ବୁଢ଼ା ବାପା ମାଆଙ୍କ ଅସହାୟତାର ଜବାବ ଦେବ କିଏ ଚୂନ ପଥର ଖୋଳାଳି କମ୍ପାନୀ ଲାଭଖୋର ହେବା କିଛି ଅସମ୍ଭବ ବିଷୟ ନୁହେଁ ମାତ୍ର ପ୍ରଶାସନ ଓ ସରକାରୀ ବିଭାଗ କାହିଁକି ବୁଝିଦେଲେ ଆଖି କିଏ ସଜାଡ଼ିବ ଉଜୁଡ଼ା ପରିବାରଙ୍କ ଭାଗ୍ୟ ପ୍ରଶାସନ ସରକାର ଓ କମ୍ପାନୀ ଅଧିକାରୀଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେଇ ସେମାନେ ରୋଜଗାର କରିଥିବା ଅର୍ଥକୁ ବ୍ୟାପ୍ତି କରି ଏ ଅସହାୟ ପରିବାରଙ୍କୁ ଦେବ କିଏ ମିଳିବ କି ବିଧବା ଉପତ୍ୟକାରେ ସମ୍ବେଦନଶୀଳତା ସହ ଅନୁକମ୍ପାର ସହାୟତାର ହାତ ବିଭାଗୀୟ ଅଧିକାରୀ ଏବଂ ଖଣି ମାଲିକଙ୍କ ମଧୁଚନ୍ଦ୍ରିକା ଆଜି ସଜେଇ ଦେଇଛି ଗ୍ରାମ ମହିଳାଙ୍କୁ ବିଧବା ଖଣି ବନ୍ଦ ହେଲା ପରେ ମଧ୍ୟ ଖଣି ନିକଟ ଗ୍ରାମର ମହିଳାଙ୍କର ଦୁଃଖ ଦୂର ହୋଇପାରିନାହିଁ ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ସ୍ଥାଣୁ ପାଲଟିଛି ଦେଖାଯାଉ ସମୟ କହିବ କେବେ ତାଙ୍କର ଦୁଃଖ ଦୂର ହୋଇପାରୁଛି କେନ୍ଦୁଝର ଜିଲ୍ଲାରୁ କ୍ୟାମେରା ପର୍ସନ୍ ସତ୍ୟବାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣମ ଅର୍ଗସ୍ ନ୍ୟୁଜ୍